ସାଙ୍ଗମାନେ, ଜୀବନରେ ଏମିତି ଅନେକ ଘଟଣା ଘଟିଥାଏ, ଏମିତି ଅନେକ ଅଭ୍ୟାସ ମଧ୍ୟ ଆମ ପାଖରେ ଥାଏ। କିଛି ଅଭ୍ୟାସ ଆମକୁ ସଫଳତା ଆଡ଼କୁ ଆଗେଇ ନିଏ ତ ଆଉ କିଛି ଅଭ୍ୟାସ ଆମକୁ ବିଫଳତା ପାଖକୁ ଠେଲି ଦେଇଥାଏ। ସେଥିପାଇଁ ଆପଣଙ୍କୁ ଜାଣି ରଖିବା ଦରକାର କେଉଁ ସବୁ ଅଭ୍ୟାସ ଆପଣଙ୍କୁ ସଫଳତା ଆଡ଼କୁ ଆଗେଇ ନେଉଛି ଏବଂ କେଉଁ ସବୁ ଅଭ୍ୟାସ ଆପଣଙ୍କୁ ବିଫଳତା ଆଡ଼କୁ ଠେଲି ଦେଉଛି, ଯାହାଫଳରେ ଆପଣ ଆପଣଙ୍କ ଅଭ୍ୟାସକୁ ପରିବର୍ତ୍ତନ କରି ସଫଳତା ଆଡ଼କୁ ଆଗେଇ ଯାଇପାରିବେ। ଯଦି ଆପଣ ମଧ୍ୟ ଜୀବନରେ ସଫଳତା ହାସଲ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ମଧ୍ୟ ନିଜ ଜୀବନରେ କିଛି ଶିଖିବାକୁ ଚାହୁଁଛନ୍ତି, ଏପରି ଆପଣ ମଧ୍ୟ ଚାହୁଁଛନ୍ତି ଲୋକମାନଙ୍କ ମଧ୍ୟରୁ ଆପଣ କିଛି ଅଲଗା ହେବା ପାଇଁ, ତେବେ ଏହି ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷରେ ଆପଣମାନେ ଜାଣିପାରିବେ କେଉଁ କେଉଁ ଅଭ୍ୟାସକୁ ଆପଣାଇବା ଦ୍ୱାରା ଆପଣ ନିଜ ଜୀବନରେ ସଫଳତା ଆଡ଼କୁ ଆଗେଇ ଯାଇପାରିବେ। ଏହି ପାଞ୍ଚଟି ଅଭ୍ୟାସ ଯାହାକି ସଫଳ ବ୍ୟକ୍ତିମାନେ କେବେ ବି କରିନଥାନ୍ତି, ଆପଣ ମଧ୍ୟ ଏହି ପାଞ୍ଚଟି ଅଭ୍ୟାସକୁ ମାନନ୍ତୁ, ଦେଖିବେ ଆପଣ ଆପଣଙ୍କ ଜୀବନରେ ସଫଳତା ଆଡ଼କୁ ଆଗେଇ ଯିବେ। ପ୍ରଥମ ହେଉଛି କଥା ହେଲାବେଳେ କଥା ମଝିରେ କାହାକୁ କିଛି ମଧ୍ୟ କୁହନ୍ତୁ ନାହିଁ। ଆପଣ କାହା ସହିତ କଥାବାର୍ତ୍ତା ହେଉଥିବା ସମୟରେ ଯଦି ମଝିରେ କାହାକୁ କିଛି କୁହନ୍ତି ତେବେ ଲୋକମାନେ ଖରାପ ଭାବିଥାନ୍ତି। ସେଥିପାଇଁ ସବୁଠାରୁ ସହଜ ଉପାୟ ହେଉଛି କାହା ସହିତ କଥାବାର୍ତ୍ତା ହେଲାବେଳେ ଆପଣ ସାମ୍ନାବାଲାର କଥାକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଏବଂ ସାମ୍ନାବାଲାର କଥା ଶେଷ ହେବା ପରେ କଥା କୁହନ୍ତୁ। ସମସ୍ତଙ୍କର କଥାକୁ ଧ୍ୟାନର ସହିତ ଶୁଣନ୍ତୁ, କାରଣ ହେଉଛି ସଫଳ ଲୋକମାନେ ଜାଣିଥାନ୍ତି ସେମାନଙ୍କୁ କ'ଣ କରିବାକୁ ପଡ଼ିବ, ସେଥିପାଇଁ ସେମାନେ ଚୁପଚାପ ସମସ୍ତଙ୍କ କଥାକୁ ଶୁଣିଥାନ୍ତି ଏବଂ ସମସ୍ତଙ୍କଠାରୁ ଜ୍ଞାନ ଆହରଣ କରିଥାନ୍ତି, କାହିଁକିନା ସେମାନେ ଜାଣିଥାନ୍ତି ସେମାନଙ୍କୁ କ'ଣ କରିବାକୁ ପଡ଼ିବ। ସେମାନେ ଅନ୍ୟମାନଙ୍କର କଥାକୁ ଶୁଣିବା ଦ୍ୱାରା ସେମାନେ ଜାଣିପାରନ୍ତି ଅନ୍ୟମାନେ କ'ଣ ଭାବୁଛନ୍ତି ବୋଲି। ସେଥିପାଇଁ କଥାବାର୍ତ୍ତା ହେଲାବେଳେ ଆପଣ କଥା ମଝିରେ କଥା କୁହନ୍ତୁ ନାହିଁ, ସାମ୍ନାବାଲା କଥା ଶେଷ ହେବା ପରେ ହିଁ ଆପଣ କଥାକୁ ଆରମ୍ଭ କରନ୍ତୁ। ଦ୍ୱିତୀୟ ହେଉଛି ପିଠି ପଛରେ କାହାକୁ କିଛି ବି କୁହନ୍ତୁ ନାହିଁ, କିଏ କହିଲେ ମଧ୍ୟ ତା କଥାକୁ ଶୁଣନ୍ତି ନାହିଁ। ଯଦି କିଏ ଅନ୍ୟମାନଙ୍କ ଅନୁପସ୍ଥିତିରେ ତାହା ବିଷୟରେ ଆପଣଙ୍କୁ କିଛି କହୁଛି ତେବେ ଆପଣ ଜାଣିନିଅନ୍ତୁ ସେ ଆପଣଙ୍କ ଅନୁପସ୍ଥିତିରେ ମଧ୍ୟ ସେ ଅନ୍ୟ କାହାକୁ ଆପଣଙ୍କ ବିଷୟରେ କହୁଥିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଥିପାଇଁ ସେପରି ଲୋକମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ସଫଳତା ହାସଲ କରିଥିବା ଲୋକମାନେ ସବୁବେଳେ ମନଖୋଲା କଥା ହୋଇଥାନ୍ତି, ସେମାନେ ଅନ୍ୟମାନଙ୍କ ବିଷୟରେ ଭାବି ସମୟ ବରବାଦ କରିବା ଅପେକ୍ଷା ସେହି ସମୟକୁ ନିଜେ ବ୍ୟବହାର କରିବା ପାଇଁ ଭଲ ପାଆନ୍ତି, ସେହି ସମୟକୁ ବ୍ୟବହାର କରି ନିଜର ଜ୍ଞାନ ବଢ଼ାଇଥାନ୍ତି। ସେଥିପାଇଁ ପିଠି ପଛରେ କହୁଥିବା କଥାବାର୍ତ୍ତାକୁ ଆପଣ ଶୁଣନ୍ତୁ ନାହିଁ କି କାହା ପିଠି ପଛରେ ମଧ୍ୟ କାହା ବିଷୟରେ କିଛି କୁହନ୍ତୁ ନାହିଁ। ତୃତୀୟ ଜିନିଷଟି ହେଉଛି ବିଳମ୍ବରେ ଆରମ୍ଭ କରନ୍ତି ନାହିଁ। ସଫଳ ମଣିଷମାନେ ସକାଳୁ ସକାଳୁ ଜଲ୍ଦି ଉଠି ନିଜର ସବୁ ଜରୁରୀ କାମ ସମାପ୍ତ କରିଦିଅନ୍ତି। ଲୋକେ ଏମିତି ବି ଅଛନ୍ତି ଯେଉଁମାନେ କି ଡେରିରେ ଉଠନ୍ତି ଏବଂ ନିଜର ସବୁ କାମକୁ ଡେରିରେ କରନ୍ତି, କିନ୍ତୁ ଯେଉଁମାନେ ସଫଳ ହେବାକୁ ଚାହିଁଥାନ୍ତି ସେମାନେ ସକାଳୁ ଜଲ୍ଦି ଉଠି ଏବଂ ନିଜର ସବୁକିଛି ଜରୁରୀ କାମକୁ ପ୍ରପର୍ ପ୍ଲାନିଂ କରି ସାରିଦେଇଥାନ୍ତି। ଯଦି ଆପଣ ମଧ୍ୟ କିଛି କରିବା ପାଇଁ ଚାହୁଁଛନ୍ତି ତେବେ ଖାଲି ଭାବିଲେ କିଛି ହେବ ନାହିଁ, ବିଳମ୍ବ କରିବା ଅପେକ୍ଷା ଜଲ୍ଦି କାମକୁ ଆରମ୍ଭ କରିଦିଅନ୍ତୁ ଏବଂ ସେହି କାମକୁ ଆଗକୁ ନେବା ପାଇଁ ନିଜର ଏଫର୍ଟ ଦିଅନ୍ତୁ, ଯାହାଫଳରେ ଆପଣ ଜଲ୍ଦି ସଫଳତା ହାସଲ କରିପାରିବେ। ଚତୁର୍ଥ ହେଉଛି ନିଜର ଭାବନା ଉପରେ ନିଜର ନିୟନ୍ତ୍ରଣ ରଖନ୍ତୁ। ସଫଳତା ହାସଲ କରିଥିବା ଲୋକମାନେ ସମସ୍ତ କାମ ଉପରେ ନଜର ରଖିବା ଅପେକ୍ଷା ସେମାନେ ନିଜ କାମ ଉପରେ ଅଧିକ ନଜର ରଖିଥାନ୍ତି। ଭୁଲ ହେବା ପରେ ମଧ୍ୟ ସେମାନେ ନିଜ ଭାବନା ଉପରେ କାବୁ ରଖିଥାନ୍ତି। ସେମାନେ ନିଜେ ଭାବନ୍ତି ମୁଁ ଚେଷ୍ଟା କରୁଛି, ମୁଁ ହାରିଯାଇପାରେ କିନ୍ତୁ ସବୁବେଳେ ହାରିବି ନାହିଁ, ମୁଁ ହାରିଲେ ମଧ୍ୟ ଦିନେ ଦିନେ ନିଶ୍ଚିତ ଭାବରେ ଜିତିବି, ଏପରି ଭାବନା ରଖି ସେମାନେ ନିଜ ଭାବନା ଉପରେ କାବୁ ରଖିଥାନ୍ତି। ସେମାନେ କେବେ ବି ନିଜର ଅସଫଳତା ଉପରେ ନିରାଶ ହୁଅନ୍ତି ନାହିଁ, କାରଣ ସେମାନଙ୍କର ଲକ୍ଷ୍ୟ ବଡ଼ ହୋଇଥାଏ। ସେମାନେ ଜାଣିଥାନ୍ତି ସେମାନଙ୍କ ଲକ୍ଷ୍ୟ ପୂରଣ କରିବା ପାଇଁ ସେମାନଙ୍କୁ କ'ଣ କରିବାକୁ ପଡ଼ିବ। ସେମାନଙ୍କର ନିଜ ଉପରେ ସେମାନଙ୍କର ଭରସା ଥାଏ, କାରଣ ହେଉଛି ସେମାନେ ଯେଉଁ ଭାବନା ଉପରେ ନିଜର ନିୟନ୍ତ୍ରଣ ରଖିଥାନ୍ତି। ଆପଣ ମଧ୍ୟ ନିଜ ଭାବନା ଉପରେ ନିଜର ନିୟନ୍ତ୍ରଣ ରଖନ୍ତୁ ଏବଂ ଆଗକୁ ବଢ଼ି ଚାଲନ୍ତୁ। ଏବଂ ଶେଷରେ ସମୟର ମୋ ପାଖରେ ବହୁତ କମି ଅଛି ଏମିତି କେବେ ବି କୁହନ୍ତି ନାହିଁ। ଭଗବାନ ଆପଣ ସମସ୍ତଙ୍କୁ ସମାନ ପରିମାଣର ସମୟ ଦେଇଛନ୍ତି, ସମସ୍ତଙ୍କୁ କେବଳ 24 ଘଣ୍ଟା ହିଁ ଦେଇଛନ୍ତି। ଏଠି ଆମ ଉପରେ ନିର୍ଭର କରୁଛି ସମୟକୁ ଆମେ କେମିତି ବ୍ୟବହାର କରିବା। ସଫଳ ବ୍ୟକ୍ତିମାନେ ନିଜର ସବୁକିଛି କାମକୁ ଠିକ୍ ସମୟରେ କରିଥାନ୍ତି, ଯେଉଁଠି ଅସଫଳ ବ୍ୟକ୍ତିମାନେ ନିଜ ସମୟକୁ ବରବାଦ କରିଦେଇଥାନ୍ତି। ସଫଳ ବ୍ୟକ୍ତିମାନେ ସମୟକୁ ବ୍ୟବହାର କରିବାର ଜାଣିଥାନ୍ତି, ଯାହାଫଳରେ ସେମାନଙ୍କ ପାଖରେ ପ୍ରଚୁର ପରିମାଣର ସମୟ ଥାଏ, କିନ୍ତୁ ଅସଫଳ ବ୍ୟକ୍ତିମାନେ ସମୟକୁ ବ୍ୟବହାର କରିପାରନ୍ତି ନାହିଁ।
ଯାହାଫଳରେ ସେମାନଙ୍କ ପାଖରେ ସମୟର ସବୁବେଳେ ଅଭାବ ରହିଥାଏ। ସେଥିପାଇଁ ଯଦି ଆପଣ ମଧ୍ୟ ସଫଳତା ହାସଲ କରିବା ପାଇଁ ଚାହୁଁଛନ୍ତି ତେବେ ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ ନିଶ୍ଚିତ ଭାବରେ ଶିଖିବାକୁ ପଡ଼ିବ। କେଉଁ ସମୟକୁ କେମିତି ବ୍ୟବହାର କରିବେ, କେତେବେଳେ କ'ଣ କରିବେ, ଏହିପରି ଅନେକ ଜିନିଷ ଆପଣଙ୍କୁ ଶିଖିବାକୁ ପଡ଼ିବ। ବାସ୍ ଏଇଥିଲା କିଛି ପାଞ୍ଚଟି ଅଭ୍ୟାସ ଯାହାକୁ କି ସଫଳ ବ୍ୟକ୍ତିମାନେ କେବେ ବି କରନ୍ତି ନାହିଁ।